ओम शांति। पुस्तक पठन श्रीमद् भगवत गीता रहस्य। लेखक ब्रह्मा कुमार सुधांशु शेखर मिश्र। द्वितीय खंड सांख्य योग। व्याख्या। समता राग द्वेष रहित प्रतिष्ठा हेले बुद्धि एक निश्चयात्मिका हुए। विषमता दोषरे दूषित हेले यह अनिश्चयात्मिका हुए। अनिश्चयात्मिका बुद्धियुक्त पुरुषर लक्षण और बुद्धि को एक निश्चयात्मिका करिबार उपाय गुड़िक पूर्वर एही अध्याय 42 श्लोकरू 53 श्लोक आलोचित होइछि। अनिश्चयात्मिका बुद्धियुक्त व्यक्ति को गतप्रज्ञ और एकस्यात्मिका बुद्धियुक्त व्यक्ति को स्थित प्रज्ञ कहुए। स्थितप्रज्ञ व्यक्ति समस्त कामनारू मुक्त। कामना युक्त मनुष्यर बुद्धि विषय अनिश्चयात्मिका अस्थिर और बहु प्रकार होइथाए। मनरू कामनार उत्पत्ति हुए। कामना मनुष्यात्मार ज्ञान को आवृत कर दिए। यह ही मोहर कारण। काम को ज्ञानी मानकर नित्य शत्रु कहुए। कामना कौनसी उपाय मध्य संतुष्ट तृप्त और वशीभूत हुए नहीं। तेणु अनल सहित तुलना करा जाई कामना को नित्य शत्रु कहुଯାଇଛି। संपूर्ण भाव कामना त्याग कले बुद्धि ज्ञान रे प्रतिष्ठित हुए। एहा फलरे मन को असंतुष्ट करुथिबा वासना स्पृहा इच्छा तृष्णा आदि तिरोहित हो जाती। कामना शून्य और आत्मसंतुष्ट व्यक्ति को स्थित प्रज्ञ कहुए। बुढ़ियाणी जाल परी अनंत कामना मनीष मनरे गुड़े होई रही। यह मनीष को शरीर और संसार सहित बांधि रखे। कामनार संपूर्ण मूलोत्पाटन बिना मनुष्य को मन को ईश्वराभिमुखी करने संभव नुहे। असंख्य सूतारे लुगाटीए बुणा होइथाए। लुगारू सूता गुड़िक पृथक करदेले तार अस्तित्व लोप पाई जाए। मन मध्य सेहीपरि असंख्य संकल्प विकल्पर समाहार। संकल्प विकल्पर जालरू मन को मुक्त करदेले व्यक्ति स्थित प्रज्ञ हुए। अनाबना घास फसल वृद्धि पाई प्रधान बाधक। अधिक अमल पाइबा पाई एगुड़िकु चाषी उपाड़ी बाहर कर दिए। सेहीपरि मन क्षेत्रु कामना बासना गुड़िकु अनाबना घास समूले उपाड़िबाकु हेब। ଏହା ଦ୍ୱାରା ମନରେ ସ୍ୱତଃ ସୁଖ ଶାନ୍ତି ଆନନ୍ଦ ପ୍ରେମ ପବିତ୍ରତାର ପୁଷ୍ପ ପ୍ରସ୍ଫୁଟିତ ହେବ ଓ ଏହାର ସୁରଭି ମନକୁ ଭଗବତ ଅଭିମୁଖୀ କରାଇବ। ମନ ଶରୀର ଓ ସଂସାରକୁ ମୁକ୍ତ ହେଲେ ଈଶ୍ୱରଙ୍କ ସହିତ ଯୁକ୍ତ ହୁଏ। ଯାହାର ମନ ବୁଦ୍ଧି ଅଟଳ ଓ ଅଚଳ ଭାବରେ ପରମାତ୍ମାଙ୍କ ଠାରେ ସ୍ଥିର ରହେ ତାକୁ ସ୍ଥିତ ପ୍ରଜ୍ଞ ବୋଲି କୁହାଯାଏ। ହଠ ଯୋଗ ଦ୍ୱାରା ବଳପୂର୍ବକ କାମନାରୁ ମନକୁ ତଡ଼ିବା ସମ୍ଭବ ନୁହେଁ। ଅନ୍ୟ ପକ୍ଷରେ ଏହାକୁ ବିଷୟ ଭୋଗ ପ୍ରଦାନ ପୂର୍ବକ ସନ୍ତୁଷ୍ଟ କରି ବିଦାୟ ଦେବା ଦୁରାଶା ମାତ୍ର। ଘୃତ ସଂଯୋଗ ହେଲେ ଅନଳ ଆହୁରି ତେଜିଆନ ହୁଏ। କାମନାକୁ ଅନଳ ସହିତ ତୁଳନା କରାଯାଇପାରେ। ଭୋଗ ଦ୍ୱାରା ଏହା ଆହୁରି ବଳିୟାନ ହୁଏ। ତେଣୁ ଗୀତାରେ ଭଗବାନ କାମନାର ତ୍ୟାଗ କରିବାକୁ ପରାମର୍ଶ ଦେଇଛନ୍ତି। କାମନାକୁ ସହଯୋଗ ନ କରିବା ହିଁ ଗୀତାର ଯୋଗ। ଯିଏ ତ୍ୟାଗୀ ସିଏ ଭୋଗୀ। ଭୋଗୀ ଯୋଗୀ ହୋଇପାରିବ ନାହିଁ। ଅହିଂସା ଓ ଅସହଯୋଗ ଦ୍ୱାରା ଶତ୍ରୁକୁ ପରାଭୂତ କରିହେବ ବୋଲି ଗାନ୍ଧୀଜୀ ଗୀତାରୁ ହିଁ ପ୍ରେରଣା ପାଇଥିଲେ। ତାଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଦ୍ୱାରା ବିଦେଶୀ ସରକାର ଭାରତ ଛାଡ଼ିବାକୁ ବାଧ୍ୟ ହୋଇଥିଲା ଓ ଦେଶ ସ୍ୱାଧୀନ ହୋଇଥିଲା। ସେହିପରି କାମ୍ୟ ଭୋଗ ନ ପାଇଲେ କାମନା ନଷ୍ଟ ହୁଏ। କାମନାର ବିନାଶ ହେଲେ ସକଳ ଦୁଃଖ ତିରୋହିତ ହୋଇଯାଏ। କାମନା ମନୁଷ୍ୟକୁ ଅସନ୍ତୁଷ୍ଟ ଓ ଦୁଃଖୀ କରେ। କାମନାହୀନ ବ୍ୟକ୍ତି ସଦା ସନ୍ତୁଷ୍ଟ। କାମନା ହେଉଛି ପାର୍ଥିବ ବସ୍ତୁ। ପାର୍ଥିବ ବସ୍ତୁ ଓ ବିଷୟ ସହିତ ମନ ବୁଦ୍ଧିର ବିୟୋଗ ହେଲେ ପରମାତ୍ମାଙ୍କ ସହିତ ସଂଯୋଗ ହୁଏ। ଏପରି ଅବସ୍ଥା ପ୍ରାପ୍ତ ଯୋଗୀକୁ ସ୍ଥିତ ପ୍ରଜ୍ଞ କୁହାଯାଏ। ମନୋନୁକୂଳ ବିଷୟ ପ୍ରାପ୍ତି ହେଲେ ମନୁଷ୍ୟ ସୁଖୀ ଓ ଏହାର ବିପରୀତରେ ଦୁଃଖୀ ହୁଏ। ସୁଖ ଦୁଃଖ ଜୟ ପରାଜୟ
ମାନ ଅପମାନ, ଶୀତ ଉଷ୍ମ ଆଦି ଦ୍ୱନ୍ଦ୍ୱ ଭାବ ମନୁଷ୍ୟର ବୁଦ୍ଧିକୁ ଅସ୍ଥିର କରେ। ଦେହ ସମ୍ବନ୍ଧିତ ବ୍ୟକ୍ତି ବସ୍ତୁ ବୈଭବ ଘଟଣା ପରିସ୍ଥିତି ପ୍ରତି ଆସକ୍ତି ବା ରାଗ ହେତୁ ଭୟ ଓ କ୍ରୋଧର ଉଦ୍ରେକ ହୁଏ। ଏହି ମନୋବିକାର ଦ୍ୱୟ ମନୁଷ୍ୟ ମନରେ ଉଦ୍ବେଗ ଜାତ କରାନ୍ତି। ପ୍ରାପ୍ତ ବସ୍ତୁର ବିଚ୍ଛେଦ ଆଶଙ୍କା ହେତୁ ଭୟ ଜାତ ହୁଏ। କାମନା ପୂରଣ ନ ହେଲେ ବା କାମ ଭୋଗରେ କେହି ବାଧକ ହେଲେ କ୍ରୋଧ ଉତ୍ପନ୍ନ ହୁଏ। କ୍ରୋଧ ଓ କାମ ଏକ ମୁଦ୍ରାର ଉଭୟ ପାର୍ଶ୍ୱ। ଯେଉଁଠି କାମ ପ୍ରତ୍ୟକ୍ଷ ହୁଏ ସେଇଠି କ୍ରୋଧ ପ୍ରଚ୍ଛନ୍ନ ଭାବରେ ଥାଏ। କାମ ଅବଦମିତ ହେଲେ କ୍ରୋଧ ପ୍ରକାଶିତ ହୁଏ। କାୟା ଓ ଛାୟା ପରି କାମ କ୍ରୋଧର ଅଭିନ୍ନ ସମ୍ପର୍କ ରହିଛି। ଉଭୟଙ୍କର ଅନୁଧାବନ କରନ୍ତି। କାମ ରଜଗୁଣାତ୍ମକ ଓ କ୍ରୋଧ ତମ ଗୁଣାତ୍ମକ। ତେଣୁ କାମୀ ଓ କ୍ରୋଧୀ ବ୍ୟକ୍ତି ରଜ ତମ ଗୁଣର ମିଶ୍ରିତ ପ୍ରଭାବରେ ପ୍ରଭାବିତ ହୁଅନ୍ତି। ଏହାଦ୍ୱାରା ମନୁଷ୍ୟର ମନ ତୁଫାନଗ୍ରସ୍ତ ସମୁଦ୍ର ପରି ଅଶାନ୍ତ ହୋଇପଡ଼େ। ସ୍ଥିତପ୍ରଜ୍ଞ ହେବାକୁ ହେଲେ ମନକୁ ମୌନ ରଖିବାକୁ ହେବ। କାମ କ୍ରୋଧାଦି ମନୋବିକାର ଗୁଡ଼ିକ ମନର ମୌନତାକୁ ନଷ୍ଟ କରନ୍ତି। ତେଣୁ ଏଗୁଡ଼ିକୁ ସର୍ବଥା ତ୍ୟାଗ କରିବା ଉଚିତ। ଯେଉଁ ବ୍ୟକ୍ତିଙ୍କ ମନ ଦୁଃଖରେ ଅବିଚଳିତ, ସୁଖରେ ଆକାଂକ୍ଷାଶୂନ୍ୟ ତଥା ଆସକ୍ତି ଭୟ ଓ କ୍ରୋଧର ପ୍ରଭାବରୁ ମୁକ୍ତ ତାଙ୍କୁ ସ୍ଥିତପ୍ରଜ୍ଞ ମୁନି କୁହାଯାଏ। କ୍ରମଶଃ ଓମ୍ ଶାନ୍ତି।